এই জরিটা তো পর হ্যাঁ আর ডলু বাবা কুয়া গলে যে এইটি বইছন্তি হ্যাঁ হ্যাঁ আর তুমি কଣ କରୁଛ ବଇଛୁ ବାହାଘର ହଉଛି ତାହେଲେ ଆଉ ଆଉ ତମକୁ କ'ଣ ସବୁ ମିଳିଲା ସବୁ ବାହାଘରରେ କ'ଣଟା ଡୋଲୁ ପାଇଁ ଲେହେଙ୍ଗା ମିଳିଲା ଆଉ ତମକୁ କ'ଣ ଦେଲେ ତୋତେ ଓଢ଼ଣୀ ଆଉ କ'ଣ ଦେଲେ ଆଉ କିଛି ନାହିଁ तुमको बंदाण रे कौन कौन सब मिलला किलो धन हाँ किछि मिललानी हाँ डोलू गला बॉल किनियो आउ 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 कौन सब देले हाँ कौन करिया डोलू बाबा कौन कहउछंती କାହାକୁ ବାଡ଼େଇବେ ଲୋ ଡୋଲୁକୁ ବାଡ଼େଇବେ କାହିଁକି କ'ଣ ପାଇଁ କହୁଛନ୍ତି ବାଡ଼େଇବେ ବୋଲି ହଁ ହଁ ମୁଣ୍ଡିଆ ମାରୁଛୁ ଧନ ମୁଣ୍ଡିଆ ମାରୁଛୁ ତୁ ବାହା ହେଇସାରିଲା ପରେ ଆଶୀର୍ବାଦ ନେଉଛୁ ବୋଧେ ଆଉ ଟିକେ ବହୁ ମୁଣ୍ଡରେ ଓଢ଼ଣା ଦଉନ ଖୋଲି ଦଉଛ କାହିଁକି ଯେ ଓଢ଼ଣାଟା ହଁ ହଁ